ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। नमस्कार आपण देखुछन्ति जिला रिपोर्ट। खोर्धा निराकारपुर हरिपुर उग्रतारा नोडाल स्कूल शिक्षयत्री हत्या घटना रे एकतरफा प्रेम संदेह। घटनार तदंत जोरदार करिबा सहित पुलिस दुई जणकु अटक रखिछि। शिक्षयत्री अंजलि परिवारर एकमात्र झियो थिले। घटना घटिबा पूर्वरु अंजलि जणे संपर्कीय भाईक सह मोबाइल रे भिडियो कॉल रे कथा हेउथिले। तांको भाईक कहिबा कथा केहि जणे तांको आगोकु आसी गाळीगुलज करिबा सह आक्रमण करथिला, परे फोन कटि जाइथिला। तेबे अंजलिंकु केहि जणे एकतरफा प्रेम करूथिबा तांको संपर्कीय कहिछन्ति। मृत शिक्षयत्री अंजलि पर 50 लाख टंका क्षतिपूरण दाबी करिछि टांगी ब्लॉक शिक्षक संघ। से वीडियो कॉल करथिले, माने 4टा सुबोल रही कॉल करथिले। जेदले कॉल करले वीडियो कॉल चलथिले, तापर किछो कथा आसिले। आसिला पर जणे लोक किन क्रॉस कर जे लेफ्ट साइड रे, मु हते तो देखिनि ता मार्क करनि। तापर मुंडे व्यस्त रहगलि, तापर किछो अट जाइजुंदी कथा हेगे। तापर माने चिल्लेबा स्टार्ट हेगला, तापर मारामारी कोन करथला, जो साउंड सुथला से काली ड्यूटी सारी फेरी समय जो दुर्वृत्त एपरी भाव अमानुषिक भाव में हत्या कर दुर्वृत्त को 24 घंटा इतने धरी फाँसी गुंडे झुलवाई बंदोबस्त कराऊ। कृतज्ञता है से पर गोटे झील जेहेतु आसिक चाकरी करूला ता पर जन चाकरी दि जाऊ, 50 लाख टंका क्षतिपूरण दि जाऊ। निराकारपुर हरिपुर प्राथमिक विद्यालय शिक्षयत्री अंजलि देहुरी निर्मम हत्याकांड को निंदा करिछि ब्रह्मपुर महानगर एलिमेंटारी शिक्षक संघ। एने ब्रह्मपुर एनजीओ हॉल ठारे एक प्रतिवाद सभा अनुष्ठित होइछि। घटनार सीबीआई तदंत दाबी सह दोषी विरोध में दृढ़ कार्यानुष्ठान दाबी करिछि संघ। शिक्षयत्री अंजलि देहुरी हत्या पर गांव में शोकर छाया। अंजलि गांव बोलगड़ कंटाबाड़ रघुनाथपुर शोकर छाया खेली जाइछि। झियो को झुरी झुरी मां आखिर लुह सुखुनी। अंजलि परिवार एकमात्र रोजगारिया झियो थिले। अभियुक्त को तुरंत गिरफ करने सह परिवार को सहायता जोगाय देबाकु दाबी होछि। सुप्रता थेला हम कोन करि थिला सुत्र हे गांव रे किछ सुत्र थिला से पुटा थरे मु जाइथिलि पनुआ के 2 मास रहबारे पुटा कहिला मु तते विवाह हेथांदि जे कोन कहबे जा क्षतिपूर्ण होइछि आउ आम गरीब लोक आज्ञा सी आमको जहाँ देवे ना तू गोटे चाकरी देवे मुझे पी पाली लोक इे आउे देखिए हत्या कर लिखी जुआर खोदिक देखिकी ताको दंड दिखे तो सी ट्रांसफर पर आवेदन करते सरकार किसी से जगह हिं पुणी आउ थे दे केवल से ही ब्लक निज गाँव को आसपा इच्छा करते से देने तेनाली आज जो भाया घटना घटला से सरकार बोधे मुझे दोषी को कार्यानुषान निजाऊ आ तुरंत मत गिरफ्त कराऊँ उचित न्याय मिल झीटी आम से स्पट रे देखिकी आसलु कि बिल मछी विभत्स भाव में हत्या कराईटा बहुत निंदनीय आपण मीडिया आम कौच कि मीडिया थ्रो रे आपड़ एमती किसी करूँ जो थे झीटी न्याय पाऊ ता पर न्याय पातु आउ बहुत दुख लगुच्छी से देखिक एमती होम ओडार एमती गोटे गोटे केस हो कि टीचर मैंने सुरक्षित नुहत। ଝାରସୁଗୁଡ଼ା ଏକାଥାଲୀ ଅଞ୍ଚଳରେ ଅଭାବନୀୟ ଘଟଣା। ବାପା ମା ଛେଉଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗାଁର 55 ବର୍ଷୀୟ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକର ନାଁ ପ୍ରଦୀପ ଦୀପ। ନାବାଳିକାକୁ ଖାଇବାକୁ ଦେବା ବାହାନାରେ ପ୍ରଦୀପ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାର ଚିତ୍କାର ଶୁଣି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ନିର୍ଧୁମ ମାଡ଼ ମାରିଛନ୍ତି। ଏଥିସହ ଜୋତାମାଳ ପିନ୍ଧାଇ ବିଟିଏମ୍ ଫାଣ୍ଡି ଅଧିକାରୀଙ୍କୁ ଜିମା ଦେଇଛନ୍ତି। ପୁଲିସ୍ ଏ ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ମଧ୍ୟ ମାମଲାରେ ହସ୍ତକ୍ଷେପ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ତାଙ୍କର ଗୋଟେ ଝିଅ ସାଙ୍ଗେ ଏନ୍ତା ସେନ୍ତା ହେଇଯାଇଛି, ଖରାପ ବ୍ୟବହାର କରିଛନ୍, ଦୁଷ୍କର୍ମ କରିଛନ୍, ଆଉ ଚାଲନ୍ ଟିକେ ଯିବେ କହିଲି ମୋତେ। ବୋଲେ ମୁଁ ସେ ଜାଗାକୁ ଯାଇଥିଲି ଆଉ ସେ ଝିଅକୁ ବି ପଚାରିଲି, ଆ ମୋର ଘରେ ଭାତ ଖାଇବୁ କହିକିରି ଡାକିଲେ, ଆଉ ଟାଙ୍କିଏ ଭିତର ଆଡ଼ୁ ଫାପିଦେଲେ, ଆଉ ମୋର ମୁହଁକେ ଫାପିକିନା ଖରାପ ବ୍ୟବହାର ମୋର ସାଙ୍ଗେ ଦୁଷ୍କର୍ମ କଲେ କହିକିନା ସେ ଝିଅଟା ମୋତେ ପଡ଼େ। ଅନୁଗୁଳରେ ସାନ ଭାଇର ଠେଙ୍ଗା ମାଡ଼ରେ ଗଲା ବଡ଼ ଭାଇର ଜୀବନ। ହଣ୍ଡପା ଥାନା ଅନ୍ତର୍ଗତ ବାଦିବାହାଲ ଗାଁରେ ଏହି ଘଟଣା ଘଟିଛି। ମୃତକ ହେଲେ ଯୁଧିଷ୍ଠିର ଟାଙ୍ଗି। ଶୁକ୍ରବାର ସକାଳୁ ଅଭିଯୁକ୍ତ ସାନ ଭାଇ ନିଜ ଟାଙ୍ଗିର ଅନ୍ୟ ଜଣେ ଭାଇ ସହ କହିଁଆ ଗଛକୁ ନେଇ ଗଣ୍ଡଗୋଳ ଚାଲିଥିଲା। ଯୁଧିଷ୍ଠିର ଝଗଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରିବାକୁ ଯାଇଥିଲେ। ଉତ୍ତ୍ୟକ୍ତ ବିଜୟ ଯୁଧିଷ୍ଠିରଙ୍କୁ ଠେଙ୍ଗାରେ ମାରିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆକ୍ରମଣରେ ଅନ୍ୟ ଭାଇ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜାରି ରହିଛି ଏଲିମେଣ୍ଟାରୀ ଶିକ୍ଷକ ସଂଘର ଧର୍ମଘଟ। ଫଳରେ ଅନେକ ବିଦ୍ୟାଳୟରେ ତାଲା ଝୁଲିଲାଣି। ସରକାରଙ୍କ ତାଗିଦ ସତ୍ତ୍ୱେ ଜାରି ରହିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ମାଲକାନଗିରି ଜିଲ୍ଲାର ପ୍ରାୟ 17 ଆବାସିକ ସେବାଶ୍ରମ ବିଦ୍ୟାଳୟରେ ଅବସ୍ଥା ବେହାଲ। କେଉଁଠି ପିଲା ଆସୁନାହାନ୍ତି ତ କେଉଁଠି ପିଲା ଆସିଲେ ବି ସେମାନଙ୍କୁ ଫେରାଇ ଦିଆଯାଉଛି ତ ଆଉ କେଉଁଠି ଝୁଲୁଛି ତାଲା। ଗୁରୁଦି ସେବାଶ୍ରମ, ତଣ୍ଡିକି ସେବାଶ୍ରମ ଆଦିରେ ତାଲା ଝୁଲୁଛି। ଚିନ୍ତାରେ ପଡ଼ିଛନ୍ତି ଶିକ୍ଷାର୍ଥୀ। ସେପଟେ ଶିକ୍ଷୟତ୍ରୀ କହିଛନ୍ତି ସ୍କୁଲକୁ ପିଲା ଆସୁନାହାନ୍ତି।
ଯେଉଁ ପିଲାମାନେ ଆସୁଛନ୍ତି ବି ତାଙ୍କୁ ପିଅନ ମାନଙ୍କୁ କହିଥିବେ ଯେଉଁ ପିଲାମାନେ ଆଇଲେ ବି ଘରକୁ ପଠାଇ ଦିଅ, ସେଥିପାଇଁ କ୍ଲାସ୍ ହେଉନି। ସାର୍ ମାନେ ଆସିଥିଲେ ପଢ଼ାଇବେ ବୋଲି ଭାବିଥିଲେ, ପିଲା ନାହାନ୍ତି। ମୁଁ କାଲିଠୁ ସ୍କୁଲକୁ ଆସିଛି, ସ୍କୁଲରେ ପଢ଼ା ହେଇନି। ହେଡ୍ମାଷ୍ଟର ଷ୍ଟ୍ରାଇକ୍ ପାଇ ଯାଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ଟା ବନ୍ଦ ହେଇ ମାନେ ଆମ ଦାବି ପୂରଣ ହେଇନି ସେଥିପାଇଁ ସେ ପର୍ଯ୍ୟନ୍ତ ସ୍କୁଲ ଖୋଲିବନି। ଆମେ ବି ଚାହୁଁଛୁ କି ମାନେ ପିଲା ଆସନ୍ତୁ, ଆମେ ସମସ୍ତେ ପାଠ ପଢ଼ିବୁ। ତେଣୁ ଯେହେତୁ ଏଠି ପିଲା ନାହାନ୍ତି, ତେଣୁ ଆମେ ମଧ୍ୟ ଆସିକି 10ରୁ 4 ଆସିକି ବସିକି ସାର୍ ଯାଉଛୁ। ତ ଆମେ ଚାହୁଁଛୁ କି ପିଲା ଆସନ୍ତୁ, ପିଲା ଆସିଲେ ସାର୍ ଆମେ ଏଠି ପାଠ ପଢ଼ିବୁ। ନିରାକରପୁର ହରିପୁର ଶିକ୍ଷୟତ୍ରୀ ହତ୍ୟା ଘଟଣାରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଘଟଣାସ୍ଥଳ ପରିଦର୍ଶନ। ହରିପୁର ବିଲ ଭିତରେ ଘଟିଥିବା ହତ୍ୟା ଘଟଣାସ୍ଥଳୀକୁ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ପରେ ନିରାକରପୁର ଥାନାରେ ପୋଲିସ ସହ ଆଲୋଚନା କରିଛନ୍ତି। 24 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ ଦାବି କରିଛି ମୋର୍ଚ୍ଚା। ଏପଟେ 11 ଦଫା ଦାବି ପୂରଣ ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ବରଗଡ଼ ଶାଖା ପକ୍ଷରୁ ଗଣଧାରଣା। ରାଜ୍ୟ ସରକାର ଦାବି ପୂରଣ କରିବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ଶିକ୍ଷକ ସଂଘର ଗଣଧାରଣା ଯୋଗୁଁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ମୁଖ୍ୟ ଦାବି ତ ହେଉଛି ଯେ ଆମର ଏଲିମେଣ୍ଟାରୀ କ୍ୟାଡର ନାହିଁ, ଆମେ ହେଉଛୁ ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ଟିଚର୍ସ ମାନେ, ଆମର ଏଲିମେଣ୍ଟାରୀ କ୍ୟାଡର ନାହିଁ, ଆମକୁ ସେଣ୍ଟ୍ରାଲ ପିଏ ଦରକାର, ଆମର ସଂଘର ରେଜିଷ୍ଟ୍ରେସନ ପାଇଁ ଆମକୁ NOC ମିଳୁନାହିଁ, ଆମର RSCP ମିଳୁନାହିଁ ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଟିଚର ମାନଙ୍କର ଭଳିଆ, ସେଇଟା ବି ଆମର ଗୋଟେ ଦାବି ଅଛି। ସାର୍ ଯେଉଁ କହିଲେ 11 ଦଫା ଦାବି ନେଇକରି ଆମର ରାଜ୍ୟ ଶିକ୍ଷକ ସଂଘ ଅବଗତ କରାଇଥିଲେ ଆମର ବିଭାଗୀୟ କର୍ମକର୍ତ୍ତାମାନଙ୍କୁ, ଏବଂ ସେମାନେ ଯେହେତୁ ଆମର ଦାବି ଗୁଡ଼ିକୁ କର୍ଣ୍ଣପାତ କଲେ ନାହିଁ, ତେଣୁକରି ଆମେ ଆମର ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଏହି ଧାରଣାକୁ ଚାଲୁ ରଖିଛୁ। ବାଲେଶ୍ୱର ବିଜେପି ପକ୍ଷରୁ ଜିଲ୍ଲାର ବିଭିନ୍ନ ସମସ୍ୟା ସମାଧାନ ଦାବି କରି ବିଜେପିର ବିକ୍ଷୋଭ ଏକ ରାଲିରେ ଯାଇ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ବିଜେପି କର୍ମୀ। ଏଥିରେ ସାମିଲ ହୋଇଥିଲେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ସମ୍ପାଦିକା ଲେଖା ଶ୍ରୀ ସାମନ୍ତ ସିଂହାର, ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ପାନୀୟ ଜଳ ସମସ୍ୟା ସହ ଲୋକଙ୍କୁ ପାଇଖାନା ନିର୍ମାଣ ସହାୟତା ପ୍ରଦାନରେ ଜାଲିଆତି ଅଭିଯୋଗ କରିଛି ବିଜେପି। ଚାଷୀଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଚରମ ଅବହେଳା ପ୍ରଦର୍ଶନ କରୁଛି ବୋଲି ନାରା ଦେଇଥିଲେ। ଦେଖନ୍ତୁ, ଓଡ଼ିଶା ନବୀନ ପଟ୍ଟନାୟକ ଶାସନରେ ସବୁ ଦିଗରୁ ଜର୍ଜରି ଦେଇସାରିଲାଣି। ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କୃଷି ସବୁ ବିପର୍ଯ୍ୟସ୍ତ ହୋଇଯାଇଛି। ଓଡ଼ିଶାବାସୀ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅନାହାର ମୃତ୍ୟୁ ହେଉଛି, ସେମାନଙ୍କୁ ନ୍ୟାୟ ମିଳୁନି, ସୁରକ୍ଷା ମିଳୁନି। ଏ ସବୁର ଲଢେଇ ମହିଳାମାନେ ଅସୁରକ୍ଷିତ ରାଜ୍ୟରେ, ଏଠି ଯୁବକ ମାନଙ୍କୁ ନିଯୁକ୍ତିର ସୁଯୋଗ ନାହିଁ, ଆଉ ପିଲାମାନଙ୍କୁ ଭଲ ଶିକ୍ଷାର ସୁଯୋଗ ନାହିଁ। ଏ ସବୁ ଲଢେଇ ଭାରତୀୟ ଜନତା ପାର୍ଟି ଲଢୁଛି, ଇଏ ଓଡ଼ିଶାବାସୀଙ୍କର ଅଧିକାରର ଲଢେଇ, ଆଉ ୟାକୁ ଆମେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନ ରାସ୍ତା ଜବରଦଖଲ ଯୋଗୁଁ ହନ୍ତସନ୍ତ ଗାଁ ଲୋକେ, ଭଦ୍ରକ ବହୁ ଦରଡ଼ା ପଞ୍ଚାୟତବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁର କିଛି ମୁଷ୍ଟିମେୟ ଲୋକ ରାସ୍ତା କବ୍ଜା କରିବାରୁ ଗାଁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ ନ କଲେ 10 ତାରିଖରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ସାଧାରଣ ସ୍କୁଲ ପିଲା ବି ବେଳେବେଳେ ତାଙ୍କୁ ରାସ୍ତା ଅବରୋଧ କରାହେଉଛି, ବାଡ଼ ବୁଜା ହେଉଛି, ଏ ବିଷୟରେ ପୋଲିସ ପ୍ରଶାସନ ବି ନୀରବ ରହିଛି। ପୋଲିସ ପ୍ରଶାସନ ଆମେ ଦାବି ରଖୁଛୁ ଯେ ପର୍ଯ୍ୟନ୍ତ ଅବରୋଧ ନଉଠା ହେଇଛି, ଆଗାମୀ 10 ତାରିଖ ଆମେ RIଙ୍କ ଅଫିସ କାର୍ଯ୍ୟାଳୟରେ ବସିବୁ, ଆମେ ପ୍ରଶାସନ ଆସିବେ, ଦେଖିବେ ଅବରୋଧକାରୀଙ୍କ ବିରୁଦ୍ଧରେ କ'ଣ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଅବରୋଧ ନଉଠା ହେଇଛି ସେ ପର୍ଯ୍ୟନ୍ତ ଇଏ ଚାଲୁ ରହିବ ଆମର କାର୍ଯ୍ୟକ୍ରମ। ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣରେ ପାତର ଅନ୍ତର ଏବଂ କରିବା ସହ ସେମାନଙ୍କୁ ସରକାରୀ ସୁବିଧା ଏବଂ ଯନ୍ତ୍ରପାତି ମିଳୁନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଟଲି ବ୍ଲକର ନିର୍ମାଣ ଶ୍ରମିକ ଅନଶନ କରିଛନ୍ତି। ଘଟଣାର ତଦନ୍ତ କରି ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି। 2015 ଅକ୍ଟୋବର 10ରେ ଭଟଲି ତରା ଜୁଙ୍ଗାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା, କିନ୍ତୁ 2 ବର୍ଷ ବିତିଥିଲେ ବି ତାଲିମପ୍ରାପ୍ତ ଶ୍ରମିକମାନଙ୍କୁ ଯନ୍ତ୍ରପାତି ପ୍ରଦାନ କରାଯାଇ ନାହିଁ। ଟ୍ରେନିଂ ଏଇଟା ନେଲେ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ମିଳିବା, କିଛି ଏଇଟା ଯନ୍ତ୍ରପାତି ସାହାଯ୍ୟ ମିଳିବା, ଆର ଦିନକ 2-3 ଶହ ହିସାବେ 15 ଦିନକେ 3,000 ଟଙ୍କା ଲେଖା ମିଳିବା ବୋଲିକିରି ଟ୍ରେନିଂ ଯେତେବେଳେ ଏଇଟା ଦେଇଥିଲେ ସେତେବେଳେ ଘୋଷଣା ବି କରିଥିଲେ ଟ୍ରେନିଂରେ, ଲେକିନ୍ ଆଜି ଦିନ ତକ୍ ସେଇଟା 2.5 ବର୍ଷ ହେଲା ସେଥିରେ କିଛି ଦେଇନି। ମୃତ୍ୟୁକାଳୀନ ସହାୟତା ଲାଗି ବସିଛୁ ଆମେ, ମୋର ସ୍ୱାମୀ ଲେବର ଟ୍ରେନିଂ କରିଥିଲେ 15 ଦିନ, ଆଉ ସେଥିର ମଜୁରି ନାଇଁ ଦେଇ, ଆଉ ତାଙ୍କର ମୃତ୍ୟୁକାଳୀନ ସହାୟତା ବି ନାଇଁ ଦେଇ। ଆମର ଯେଉଁ ବ୍ୟବସ୍ଥା ଅଛି, ଆଗରୁ ଯେଉଁ ରହିଯାଇଥିଲା ଯେଉଁ ଗୁଡ଼ାକ ସବୁ ପୁରୁଣା କାଗଜପତ୍ର, ତାକୁ
ଅଧିକା ସମୟ ବସି ରାତିରେ ମଧ୍ୟ ବସି ସେମାନେ କାର୍ଯ୍ୟ ତୁରନ୍ତ କିଭଳି ତାକୁ ଅପଡେଟ୍ କରିବେ ସେଥିପାଇଁ ମଧ୍ୟ ଶ୍ରମ ବିଭାଗର ସବୁ କର୍ମଚାରୀମାନେ ଲାଗିଛନ୍ତି। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛେ ଶୀଘ୍ର କିଭଳି ଏଟାକୁ ଅପଡେଟ୍। ବେଆଇନ ଧାନ ଚାଲାଣକୁ ନେଇ ଉତ୍ତେଜନା, ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଅଫିସ୍ ନିକଟରେ ମୁହାଁମୁହିଁ ହୋଇଛନ୍ତି ଯୋଗାଣ ବିଭାଗ ଅଧିକାରୀ ଏବଂ ଚାଷୀ। ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉକୁ ବିରୋଧ କରିଛନ୍ତି ଗାଁ ଲୋକେ। ଏନେଇ ଦୀର୍ଘ ସମୟ ଧରି ତହସିଲଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ଘେରାଉ କରିଥିଲେ ଚାଷୀ। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। କୁକୁଡ଼ାଖଣ୍ଡି ବ୍ଲକରେ ମଣ୍ଡି ନ ଖୋଲିବାରୁ ବାଧ୍ୟ ହୋଇ ଚାଷୀ ବାହାର ରାଜ୍ୟକୁ ଧାନ ଚାଲାଣ କରୁଥିବା କହିଛନ୍ତି। ଯୋଗାଣ ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ମଣ୍ଡି ଖୋଲିବା ନେଇ ପଦକ୍ଷେପ ନିଆଯିବ। ଧାନ ଅମଳ ହୋଇଅଛି କିନ୍ତୁ ମଣ୍ଡି ଖୋଲୁନି, ମଣ୍ଡି ବି ଖୋଲୁଛି ସେ ମିଲର୍ମାନେ ହଟଡ଼ା କରୁଛନ୍ତି, ଆମ ମଣ୍ଡି ଅଧିକାରୀମାନେ ରିସିଭ୍ କରୁନାହାନ୍ତି, ମିଲର୍ମାନେ ଚାଷୀମାନଙ୍କୁ ନଥିବା ହଇରାଣ କରୁଛନ୍ତି। ଧାନ ନେଲେ ଅଧିକ ରେଟ୍ କଟା ହେବ, 100 କେଜି ଜାଗାରେ 107 କେଜି ନେଲେ 100 କେଜିର ବିଲ୍ କହୁଛନ୍ତି କି 110 କେଜି, ସେଥିପାଇଁ ବାଧ୍ୟ ହୋଇକରି ଲୋକେ ଆନ୍ଧ୍ର ବେପାରୀଙ୍କୁ ଧାନ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏ ସମୟରେ ଚାଉଳ ଟ୍ରକ୍ଟି ସିଜେଇ ଅଛି, ଯେଉଁମାନେ ଲୋଡ୍ ଦେଇଛନ୍ତି ସେମାନେ କହୁଛନ୍ତି ଆମର ଯେତିକି ରେଜିଷ୍ଟ୍ରେସନ୍ ତାଠୁ ଅଧିକ ଧାନ ପ୍ରଡକ୍ସନ୍ ହୋଇଛି, ତା ଚାଷ ଯେତିକି ସରପ୍ଲସ୍ ହେବା ଦ୍ୱାରା ଆମେ ଅଧିକ ଧାନଟା କ'ଣ କରିବୁ, ଅଧିକ ଧାନ ତ ସରକାର କିଣିପାରିବେନି, ଆଉ ଏଫେକ୍ୟୁମାନରୁ କମ୍ ଧାନ ଏଫେକ୍ୟୁମାନରୁ କମ୍ ହେଲେ ବି ସରକାର କିଣିପାରିବେନି। ସେ ସୋସାଇଟି ସେକ୍ରେ ଡକେଇଥିଲି, ସେ କହିଲେ ଧାନ ବର୍ତ୍ତମାନ ତ କିଣା ହେଇନି, ଏବେ 7 ମାସ 2 ମିଲ୍ ରହିଛି, ମାସ ହେଇଛି, ସେନେ ଏ ଦିନେ ଦିନେ ତ ଧାନ କିଣା ଆରମ୍ଭ କରିବେ। ଟ୍ରକ୍ରେ ଧାନ ଲୋଡ଼୍ ହେଉଛି, ସେ ଯେଉଁ ଟ୍ରକ୍ ବାଲା ଯିଏ ତା ପଚାରିଲେ ଧାନ କେଉଁଠି ଲୋଡ଼୍ କରି ନେଉଛ, ନା ଧାନ ଘର ଆଜ୍ଞା ଲୋଡ଼୍ କରି ଧାନ ନେଉଛି, ତ ତୁମର ଇଣ୍ଡିଆର କିଛି ପରମିସନ୍ ଅଛି କି, ନା ନା ପରମିସନ୍ ନାହିଁ, ଆଉ ଲୋକଙ୍କୁ କେଉଁ ରେଟ୍ରେ ରେଟ୍ ଦେଉଛ, ସେ ଯେଉଁ ରେଟ୍ କହିଲେ ଆମର ଯେଉଁ ପ୍ରେସ୍କ୍ରାଇବ୍ ନର୍ମ ରେଟ୍ ତା'ର ରେଟ୍ କମ୍ ଅଛି, ଯାହା ମିମାଂସ ଚାଷୀଗୁଡ଼ ଯେମିତି ଉନ୍ନତି ପାଇବେ ତାକୁ ଯାହା ଷ୍ଟେପ୍ ନେଇ ଷ୍ଟେପ୍ ନିଆଯିବ। କୋରାପୁଟ ଜିଲ୍ଲାରେ ମିଲରଙ୍କ ଉପରେ ପ୍ରତିବନ୍ଧକ, ନିୟମ ନ ମାନିବାରୁ ଧାନ କିଣା ଉପରେ 24 ମିଲରଙ୍କ ଉପରେ କଟକଣା ଜାରି କରିଛି ଜିଲ୍ଲା ଯୋଗାଣ ବିଭାଗ। ସମସ୍ୟାର ମୁକାବିଲା ପାଇଁ ରୁଦ୍ଧଦ୍ୱାର ବୈଠକ କରିଛି କୋରାପୁଟ ଜିଲ୍ଲା ମିଲର୍ସ ଆସୋସିଏସନ୍। ସେପଟେ ଆଲୋଚନା ପାଇଁ ମିଲରଙ୍କୁ ଡାକିଛନ୍ତି ଜିଲ୍ଲାପାଳ, ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମିଲର ଆସୋସିଏସନ୍ ସଭାପତି କହିଛନ୍ତି। ହଁ, ମୁଖ୍ୟମନ୍ତ୍ରୀ କାଲି ଗୋଟେ ଆମେ ମେମୋରାଣ୍ଡମ୍ ଦେଇଛୁ ଆସୋସିଏସନ୍ ତରଫରୁ। ଦେଖନ୍ତୁ, ଧାନ କିଣାରେ କୌଣସି ନିୟମ ସେମାନେ କିଛି ରଖୁନାହାନ୍ତି, କିନ୍ତୁ ଚାଉଳ ଦେଲାବେଳକୁ ସମସ୍ତ ପ୍ରକାର ନିୟମ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁଟାକି ଅସୁବିଧା ହେଉ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଗୋଟେ ଆମେ ମେମୋରାଣ୍ଡମ୍ ଦେଇଛୁ ଆସୋସିଏସନ୍ ତରଫରୁ। ନେସେସରୀ ଡ୍ୟୁସ୍ ଯାହା ଆସୁଛି ଆମର ଚାଉଳ, ସମସ୍ତେ କିନ୍ତୁ ଫାର୍ଷ୍ଟ ଆମେ ଚାଉଳ ଦେଇଦେବା, କେହି ହେଲେ ମଧ୍ୟ ପେନାଲାଇଜ୍ ହେବା ନାହିଁ, କାହାର ଏଗ୍ନେଷ୍ଟ ଏମିତି କିଛି ଆକ୍ସନ୍ ନିଆ ନଯାଉ, ଏବଂ ନୋ ଆକ୍ସନ୍ ସୁଡ୍ ବି ଟେକେନ୍ ଏଗ୍ନେଷ୍ଟ ମିଲର୍ସ ଫର୍ ମାନେ ଇନ୍ ଟାଇମ୍ଲି ଯେଉଁମାନେ ଆଜି ଡେଲିଭରି ଦେଇଛନ୍ତି ସେମାନେ ଆଜି ଠିକ୍ ସମୟରେ ଏଗେନ୍ ସେମାନେ ଧାନ ପାଇବେ, ତାହା ଆମେ ଆଖି ରଖିକି ତାକୁ ଆମେ ଆଜି ଚିନ୍ତାଧାରାକୁ ନେଇକି ଆମେ ଆଗେଇ ଯାଉ। ସୁନ୍ଦରଗଡ଼ କୁଆଁରମୁଣ୍ଡା ବିଶ୍ରା ଅଞ୍ଚଳରେ ହାତୀ ଆକ୍ରମଣରେ 2 ଦିନରେ 2 ଜଣଙ୍କର ମୃତ୍ୟୁ ହେବା ସହ 10 ଘର ଭାଙ୍ଗିଥିବା ଅଭିଯୋଗ ଆସିଛି। ହାତୀ ଆକ୍ରମଣରେ ଝାରବେଡ଼ା କୁଲୁଚୋଲି ଗାଁର ନବୀନ କେର୍କେଟାଙ୍କର ମୃତ୍ୟୁ ହୋଇଛି। ସେହିପରି ଗତ 3 ତାରିଖରେ ବିଶ୍ରା ବଡ଼ ଜୁଜୁଜା ଗାଁର ଜର୍ଜ ଲୁଗୁନ୍ଙ୍କ ଦଳି ଦେଇଥିଲେ ହାତୀ ପଲ। ମଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ଆଚ୍ଛା, 30 ମିନିଟ୍ରେ ହାତୀ ପହଞ୍ଚିକି କାନ୍ଥକୁ ଧକ୍କା ମାରି କାନ୍ଥ ପଡ଼ିଯିବାରୁ ମୋ ପୁଅ ବଡ଼ ପୁଅ ଆଘାତ ହୋଇଗଲା। ତାପରେ ତାକୁ ପରିଷ୍କାର ଗାଡ଼ିରେ ଆଇଏଚ୍କୁ ଆଣିଲେ, ଆଇଏଚ୍ରେ ତାର ମୃତ୍ୟୁ ହେଲା। ଘର ଭାଙ୍ଗୁଛି, ଲୋକକୁ ମାଡ଼ୁଛି, ଏସବୁ କରୁଛି, ଆଉ ପାଗଲା ଭଡ଼ିଆ ଦିନରେ ମଧ୍ୟ ଦୌଡ଼ଉଛି, ଘର ଭାଙ୍ଗୁଛି, ଏସବୁ ଫସଲ ସବୁ ନଷ୍ଟ କରୁଛି, ଅସୁବିଧା ହେବ ନା, ଶୋଇପାରୁନାହୁଁ। ଆମେ କହୁଛେ ସେ ପାଗଲା ହାତୀକୁ ଆପଣ ନଷ୍ଟ କରିଦିଅନ୍ତୁ, ଆଉ କ'ଣ ନହେଲେ ଅନ୍ୟ ଜଙ୍ଗଲକୁ ନେଇ ଯାଆନ୍ତୁ। ହଁ, କାଲି ଯେଉଁଠି ଯାଉଛି ସେଠି ଗୋଡ଼େଇଲା ବେଳକୁ ବି ସେ ସାଙ୍ଗେ ସାଙ୍ଗେ ଭାଙ୍ଗି ଭାଙ୍ଗି ଯାଉଛି, ଅଙ୍କୁରପାଲିରେ ପୁଣି ଯାଇଥିଲା, ପୁଣି ଆଜି ସକାଳୁ ପୁଣି ଆଉ ଫେରି ଆସିଲା ଲହଣ୍ଡାରେ ହେଇକି, ଆଉ ସେଇ ଚୁଟିଆରେ ଅଛି। କାଲି ରାତି 6 ଖଣ୍ଡେ ଘର ଭାଙ୍ଗିଛି। ଟ୍ରାକ୍ଟର ଚାପାରେ ଚାଲିଗଲା ଜୀବନ। କଟକ ଯୁବ୍ରା ଅଞ୍ଚଳରେ ଜାଇକା କାମରେ ନିୟୋଜିତ ଏକ ଟ୍ରାକ୍ଟର ଓଲଟି 8 ବର୍ଷ ବୟସର ବାଳକର ମୃତ୍ୟୁ ହୋଇଛି। ମୃତକ ସ୍ଥାନୀୟ ଚୁନଭାଟି ବସ୍ତିର ପ୍ରିୟାଂଶୁ ନାୟକ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଯୁବ୍ରା ମାଛ ମାର୍କେଟ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମାଲଗୋଦାମ ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଟ୍ରାକ୍ଟରଟି ଜବତ ହୋଇଛି, ହେଲେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଡ୍ରାଇଭର ଜଣକ।
4 ଦିନର ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ନୂଆପଡ଼ା ବ୍ଲକ ସେମରନ ଗାଁର ଦୁର୍ମତ ଲୁହାର ଗତ 3-2 ତାରିଖରେ କୋମନା ଚିକ୍ରାପଡ଼ା ଗାଁକୁ ଆସିଥିଲେ। ଅପରାହ୍ନରେ ଚିକ୍ରାପଡ଼ା ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ଏହାପରେ ଦୁର୍ମତଙ୍କ ସଢ଼ୁ କୋମନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟର ଓଡ୍ରାଫ୍ ଦଳ ଏବଂ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିବାରୁ ମୃତଦେହ ଠାବ କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ସ୍ଥାନୀୟ ଲୋକେ। ବେଆଇନ ଟୋଲ୍ ଆଦାୟ ବିରୋଧରେ ଲୋକଙ୍କ ଧାରଣା ଏବଂ ରାସ୍ତାରୋ। କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥରେ ଥିବା 3 ଟୋଲ୍ ପ୍ଲାଜାରେ ଲୋକଙ୍କଠାରୁ ବେଆଇନ ଭାବେ ଟୋଲ୍ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବନାଯୋଡ଼ି ଏବଂ ଖଣ୍ଟଘର ଟୋଲ୍ ପ୍ଲାଜା ନିକଟରେ ଲୋକମାନେ ଦୀର୍ଘ ସମୟ ଧରି ରାସ୍ତାରୋ କରିବା ସହ ଧାରଣାରେ ବସିଥିଲେ। ଏହାପୂର୍ବରୁ ଗତକାଲି ସନ୍ଧ୍ୟା ସମୟରେ ଏହି ଟୋଲ୍ ପ୍ଲାଜା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ବିକାଶ ମଞ୍ଚ ମଧ୍ୟରେ ବହୁବାର ହୋଇଥିବା ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବାସିନ୍ଦା। କାଏମ ରହିଲା କେନ୍ଦୁଝର ପୌର ପରିଷଦର 9 ଜଣ କାଉନ୍ସିଲରଙ୍କ ସଭ୍ୟପଦ। ହାଇକୋର୍ଟରେ ଚାଲିଥିବା ମାମଲାର ଚୂଡ଼ାନ୍ତ ରାୟରେ ସଭ୍ୟପଦ କାଏମ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୌର ପରିଷଦ ଚେୟାରମ୍ୟାନ୍ଙ୍କ ବିରୋଧରେ 2015 ନଭେମ୍ବର ମାସରେ ବିଜେଡ଼ିର 9 ଜଣ କାଉନ୍ସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଚେୟାରମ୍ୟାନ୍ ନିର୍ବାଚନ ଅଧିକାରୀଙ୍କ ନିକଟରେ କାଉନ୍ସିଲରମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ନିବେଦନ କରି ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଦଳବଦଳ ନିରୋଧ ଆଇନ ଆଧାରରେ କାଉନ୍ସିଲରମାନଙ୍କ ସଭ୍ୟପଦ ରଦ୍ଦ କରିଥିଲେ ନିର୍ବାଚନ ଅଧିକାରୀ, ଯାହାକୁ ଚ୍ୟାଲେଞ୍ଜ କରି କାଉନ୍ସିଲରମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେନ୍ଦୁଝର ପୌର ପରିଷଦରେ ସମୁଦାୟ 21 ଜଣ କାଉନ୍ସିଲର ଥିବାବେଳେ 14 ଜଣ ବିଜେଡ଼ି କାଉନ୍ସିଲରଙ୍କ ଭିତରୁ 9 କାଉନ୍ସିଲର ଚେୟାରମ୍ୟାନ୍ଙ୍କ ବିରୋଧରେ ନୋ କନ୍ଫିଡେନ୍ସ ମୋସନ ଆଗତ କରିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ଗର୍ଜନୀ ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିନ୍ସ ବିହନ ଭାସୁଛି। ଚାଷୀଙ୍କୁ ସବ୍ସିଡି ମୂଲ୍ୟରେ ଯୋଗାଣ ପାଇଁ ଆସିଥିବା ବିହନ ଫିଙ୍ଗାଯାଇଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ନିମ୍ନମାନର କିମ୍ବା ଏକ୍ସପାୟାର୍ଡ ବିହନ ହୋଇଥିବାରୁ ଏହାକୁ ଫିଙ୍ଗାଯାଇଛି ଏବଂ ଏହାର ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ତଦନ୍ତ ହେବ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ। ଢେଙ୍କାନାଳ ବଳରାମପୁର କାଶିଆଡିହ ଅଞ୍ଚଳରେ ପ୍ରସ୍ତାବିତ ବିୟର ବଟଲିଂ ପ୍ଲାଣ୍ଟକୁ ବିରୋଧ। ପ୍ଲାଣ୍ଟ ଯୋଗୁଁ ବ୍ୟାପକ ଜଙ୍ଗଲ କଟାଯିବାକୁ ଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ଲାଣ୍ଟକୁ ବିରୋଧ କରିବାକୁ ଆଜି 13 ଗ୍ରାମର ଲୋକ ଏକାଠି ହୋଇ ଏକ ପ୍ରତିବାଦ ସଭା କରିଥିଲେ। ଆନ୍ଦୋଳନକୁ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା ସମର୍ଥନ ଜଣାଇବା ସହ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ନୂଆପଡ଼ାରେ ବନ୍ଦ ହେଲା 10ଟି ଚାଉଳ ମିଲ୍। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଏସବୁ ମିଲ୍କୁ ବନ୍ଦ କରାଯାଇଛି। କଷ୍ଟମ ମିଲିଂ ଚାଉଳ ଠିକଣା ସମୟରେ ଦେଇନଥିବାରୁ ସମ୍ପୃକ୍ତ ମିଲ୍ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଯୋଗାଣ ବିଭାଗ, ଫଳରେ ସମ୍ପୃକ୍ତ ମିଲର୍ମାନେ ଧାନ କିଣିବା ବନ୍ଦ କରିଥିବାରୁ ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ତେବେ ଆସନ୍ତାକାଲି ସୁଦ୍ଧା ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିବ ବୋଲି ନୂଆପଡ଼ା ଏସ୍ଆର୍ସି କହିଛନ୍ତି। ଆଜିର ଲିଫ୍ଟିଂଟା ବନ୍ଦ କରାଯାଇଛି। ପେଡ଼ିଆ ରେଭାନ୍ ଯେଉଁଠି ହେବା କଥା ହେଇଛି, ଯେଉଁଟା ଟୋକନ୍ ଆର୍ଲିଅର୍ ଇସ୍ୟୁ ହେଇଥିଲା, ସେ ଟୋକନ୍ ଇସ୍ୟୁ ହିସାବରେ ରେଭାନ୍ ହେଇଛି ପେଡ଼ି। ଆଉ ଯେଉଁ ପେଡ଼ିଆ ରେଭାନ୍ ହେଇଛି ଆରାମସେ ସେଇଟା ସେ କଷ୍ଟଡ଼ିରେ ରଖିଛି। ଆଜିର ଲିଫ୍ଟିଂ ବନ୍ଦ ଅଛି, ପ୍ରୋବାବ୍ଲି କାଲିଠୁ ଲିଫ୍ଟିଂ ଆରମ୍ଭ। ଗଜପତି ଜିଲ୍ଲା ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର, ଚାକିରି ନିୟମିତ କରିବା ଏବଂ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଦରମା ପ୍ରଦାନ ଦାବିରେ ଦାବି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ କରା ନ ଗଲେ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ପୁଣି କେନ୍ଦ୍ର ଅବହେଳାର ଶିକାର ହେଲେ ରାଜ୍ୟ। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀରେ ପ୍ରସ୍ତାବିତ ରେଳ ୱାଗନ କାରଖାନା ପାଇଁ ମନା କରିଛି କେନ୍ଦ୍ର। ଦେଶରେ ଆବଶ୍ୟକଠାରୁ ଅଧିକ ରେଳ ୱାଗନ କାରଖାନା ଥିବା ଦର୍ଶାଇ ରେଳ ମନ୍ତ୍ରଣାଳୟ ପ୍ରକଳ୍ପକୁ ମନା କରିଦେଇଥିବା ସୂଚନା ଅଧିକାର ତଥ୍ୟ ଦ୍ୱାରା ଜଣାପଡ଼ିଛି। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ମାଗିଥିବା ଆର୍ଟିଆଇରେ ଏହି ତଥ୍ୟ ଦେଇଛି ରେଳ ମନ୍ତ୍ରଣାଳୟ। ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ରେଳ ୱାଗନ କାରଖାନାକୁ ବନ୍ଦ କରି ଦିଆଯାଇଛି। ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଥିବା ନେଇ ମୋତେ ତଥ୍ୟ ହସ୍ତଗତ ହୋଇଛି। ଏଥିରୁ ଓଡ଼ିଶାରେ ଆଉ ରେଳ ୱାଗନ ନିର୍ମାଣ କାରଖାନା ସମ୍ଭବ ନୁହେଁ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ଜୟପୁର ପୌର ପରିଷଦର ବିନା ଟେଣ୍ଡରରେ ଷ୍ଟଲ ଆବଣ୍ଟନକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ସଂଘ। ତେବେ ସଂଘ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଦଳ ବିରୋଧରେ ସ୍ୱର ଉତ୍ତୋଳନ କରିଛି ଜିଲ୍ଲା ଯୁବ ବିଜେଡି। ଜୟପୁର ପୌର ପରିଷଦର ଷ୍ଟଲ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ କରି ଜବତ ହୋଇଛି 93 ଫାଇଲ୍। ବିଜେଡି ପୌର ପରିଷଦ ଗଠନ କରିଛି, ହେଲେ ଦୁର୍ନୀତି ପ୍ରସଙ୍ଗରେ ଦଳ ପରିବର୍ତ୍ତେ ଘରୋଇ ବସ୍ ମାଲିକ ସଂଘକୁ ସମର୍ଥନ ଦେଇଛନ୍ତି ଯୁବ ବିଜେଡି ନେତା। 2000ରେ ଜୟପୁର ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ବେଳେ ସଂଘକୁ ଦିଆଯାଇଥିଲା ଷ୍ଟଲ, ସେଠାରେ ଘରୋଇ ବସ୍ କର୍ମଚାରୀ ସଂଘର କାର୍ଯ୍ୟାଳୟ ରହିଛି। ହଠାତ୍ ଉକ୍ତ ଷ୍ଟଲର ସତ୍ତ୍ୱାଧିକାରୀ ପରିବର୍ତ୍ତନକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ଏବଂ କର୍ମଚାରୀ ସଂଘ। ତେଣୁ ନିୟମ ଅନୁଯାୟୀ ଟେଣ୍ଡର କରି ଷ୍ଟଲ ମାଲିକାନା ପରିବର୍ତ୍ତନ ସ୍ଥିର କରିବା ଯାଏଁ ଧର୍ମଘଟ କରିବାକୁ ସଂଘ ଚେତାବନୀ ଦେଇଛି। ମାମଲାର ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ଜୟପୁର ପୌର ଉପାଧ୍ୟକ୍ଷ।
नदफा दाबी नहीं आंदोलन में श्रीमंदिर ठिका परिमल कर्मचारी संघ श्रीमंदिर प्रशासन ऑफिस सम्मुखें विक्षोभ प्रदर्शन कर संघ ठिका कर्मचारी बिनोरी केयर टेकिंग प्राइवेट लिमिटेड पक्षर् चाकरी दिया श्रीमंदिर सफेई नियोजित करम आईन को खोलाखोली उल्लंघन करने ईपीएफ ईएसआई आदि देन अभोग कले छटे करेणु यह श्रीमंदिर मुख्य प्रशासक हस्तक्षेप दावी कर संघ सभापति जुलाई 14 हेब चलित बर्षर रथयात्रा एथिलागि नयागढ़ बड़ राउल मंदिर में अनुष्ठित होई रथ काठ कटा अनुकूल पर्व तेरे नयागढ़ बनखंड में रथ काठ अभाव थिबारु चलित बर्ष प्रथम थर पर बोध बनखंड काठ आणिबाकु निष्पत्ति होई तेणु बोध बनखंड 100 खंड फासी काठ चलित मास रे पुरी रे पहुंचिब रथ संहिता मुताबक नयागढ़ बनांचल आसिब 681 खंड काठ समुदाय 865 खंड काठ आवश्यक थिबाबेले गत बर्षर 184 खंड काठ बळका रहिछि परंपरा अनुजाई बसंत पंचमी दिन हेब रथ काठ अनुकूल चलित वर्ष जोड़ा ज्येष्ठ थिबारु रथ निर्माण पर एक मास अधिक समय मिलिबो तेणु श्रीमंदिर प्रशासन प्राप्य पावणा और रथ निर्माण नहीं विश्वकर्मा महाराणा और भोई सर्दार आलोचना कर आसंता 7 तारीख दिन चंडीगढ़ स्थित प्राचीन कला केन्द्र समावर्तन उत्सव पालन हो स्थानीय भंजकला मंडप में एक कार्यक्रम आयोजन हो राज्य कला संस्कृति को नहीं विशारद और भास्कर प्रमाणपत्र प्रदान करने सहित कृति छात्र छात्री को सम्मानित सांस्कृतिक कार्यक्रम आयोजन सुवर्णपुर जिला बीरमहाराजपुर मिनी स्टेडियम ठारे बीजेपी मिश्रण पर्व अनुष्ठित बीजेपी विधायक दल नेता कनकवर्धन सिंहदेव मुख्य अतिथि भाव जोगदे नुआ कर्मी को स्वागत करते मिश्रण पर्व में उलुंडा और बीरमहाराजपुर ब्लक शताधिक कार्यकर्ता बीजेपी में योगदान देते अवसर में तहसील कार्यालय एक शोभायात्रा परिक्रमा कर राज्य जल संपद सचिव प्रदीप कुमार जेना बलांगीर गस्त हेले लोअर सुकतेल जलसेचन प्रकल्प अंचल को जा नथिले पूर्व कार्यक्रम मुताबक लोअर सुकतेल प्रकल्प समस्त इंजीनियर प्रशासनिक अधिकारी और विस्थापित ग्रामवासी जल संपद सचिव को देखा करने प्रकल्प स्थल में अपेक्षा कर निराश होते हेले सचिव केवल सर्किट हाउस में जिलापाल और लोअर सुकतेल प्रकल्प मुख्य जत्री को आलोचना कर फेरी जाते नमस्कार।